ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆନନ୍ଦପୁର ଗୋଟେ ଭଡ଼ାରେ ଆସିଥିଲି। ଏବେ ଯାଉଛି ଘରକୁ, ଗାଧେଇ ଖାଇକି ଆସିବି ପୁଣି ଅଟୋ ଧରିକି ଷ୍ଟାଣ୍ଡକୁ। ଆପଣମାନଙ୍କୁ ଦେଖେଇବି। ଆଜି କିଛି ନୂଆ ଆଇଟମ୍ କରି ପଖାଳ ସହିତ ଖାଇବି। ଆପଣମାନେ ଦେଖିବେ ନୂଆ ଆଇଟମ୍ କିପରି ବନା ହେଉଛି। ସାଙ୍ଗମାନେ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ। ଏବେ ଦେଖନ୍ତୁ ଶିମଳା ଲଙ୍କା, ପିଆଜ, ବିଲାତି କିପରି ଭଜା ଚାଲୁଛି। ସାଙ୍ଗମାନେ, ବହୁତ କମ୍ ସମୟ ଭିତରେ ଆପଣମାନେ ବି ଚାହିଁଲେ କରିକି ଖାଇପାରିବେ, ଖାଇକି ନିଜ ନିଜ କାମରେ ଯାଇପାରିବେ। ଜୟ ଜଗନ୍ନାଥ। ଏବେ ଗୋଟା ଜିରା ପକେଇଦେବେ ଗରମ ତେଲରେ। ଗୋଟା ଜିରା ପକେଇ ସାରିକି ତେଜପତ୍ର, ଭେରସୁଙ୍ଗା ପତ୍ର ପକେଇବେ ଆଉ କଞ୍ଚା ଲଙ୍କା ବି ପକେଇବେ। କଞ୍ଚା ଲଙ୍କା ପକେଇ ସାରିଲା ପରେ ତାପରେ ଯେଉଁ ଛେଚା ହେଇକି ରଖା ହେଇଛି ରସୁଣ, ଅଦା, କଞ୍ଚା ଲଙ୍କା, ତାକୁ ବି ପକେଇବେ। ପକେଇ ସାରିଲା ପରେ ତାକୁ ଭାଜିଦେବେ। ସେ ପୁରା ଫ୍ରାଏ ହେଇଗଲା ପରେ ତାପରେ ସିମଳାକୁ ପକେଇବେ। ତାପରେ ପିଆଜ, ବିଲାତି ପକେଇକି ତାକୁ ଭାଜିଦେବେ। ଭାଜି ଦେଇ ସାରିଲା ପରେ ମସଲା ଗୁଡ଼ିକ ପଡ଼ିବ। ସାଙ୍ଗମାନେ, ଦେଖନ୍ତୁ, ଘରେ କିଛି ନଥିଲା। ମୋ ସ୍ତ୍ରୀ ଭାବିଲା କ'ଣ କରିବି? ସିମଳା ଲଙ୍କା, ବିଲାତି, ପିଆଜ ତାକୁ କହିଲା ଭାଜିଦେବି। ଭାବିକି ତାକୁ କଟାକଟି କରିକି ଭାଜିବା ପାଇଁ ରେଡ଼ି କରିକି ରଖିଥିଲେ। ମୁଁ ଆସିକି ପହଞ୍ଚିଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଲୁଣ ପଡ଼ି ସାରିଲା ପରେ ଏବେ ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ, ରାଗଟା, ରାଗ ପରେ କଲର ଗୁଣ୍ଡ, କାଶ୍ମୀର ଚିଲି, ତାକୁ ପଡ଼ି ସାରିଲା ପରେ ତାକୁ ଟିକେ ଭାଜିଦେବା। ତାକୁ ଭାଜି ଦେଇ ସାରିଲା ପରେ ଚିକେନ ମସଲା, ଚିକେନ ମସଲା ପକାଇଦେବେ। ଚିକେନ ମସଲା ପଡ଼ି ସାରିଲା ପରେ ତାପରେ ଗରମ ମସଲା, ଗରମ ମସଲା ଏବେ ପଡ଼ିବ।